ଆଜ୍ଞା କିନ୍ତୁ ଅଛନ୍ତି ଆଶା କରୁଛି ଆପଣମାନେ ପୁରା ଝକାସ ଥିବେ, ମୁଁ ବି ଆଜ୍ଞା ପୁରା ଝକାସ ଅଛି। କ'ଣ ମାଇଁ ଏବେ ଦେଖନ୍ତୁ, ନୂଆ ବର୍ଷ ହେଇଗଲା ଆଉ ନୂଆ ବର୍ଷ ହେ ପ୍ରଭୁ, ସେ 2020 ଯାଇଛି ପ୍ରଭୁ, ଯାଇଛି ଯେ ଯାଇଛି ଆଉ ଫେରେ ଫେରୁ ନ ଫେରୁ। କ'ଣ ପାଇଁ କେତେ କଷ୍ଟ କେତେ ବାଧିକା ଦେଇ ଦେଇ ଯାଇଛି ବୋପା ମା ଲୋ, ଆଉ ଜୀବନ କାଳରେ ସେ 2020 ନା କିଏ କହିଲେ ମୁଁ ପୁରା ତାଟକା ହେଇଯିବି। ଆଉ ଛାଡ଼ନ୍ତୁ ଏ ସେ ଦୁଃଖ କଥା, ଏବେ ଖୁସିର କଥା ହେଉଛି ଏ 2021 କେତେ କିଏ ପ୍ଲାନିଂ କରିଥିବେ, କେତେ କିଏ ସୁନା କିଣିବାର ପ୍ଲାନିଂ କରିଥିବେ, କେତେ କିଏ ନୂଆ ଗାଡ଼ି କିଣିବାର ପ୍ଲାନିଂ କରିଥିବେ, କେତେ କିଏ ଜାଗା କିଣିବାର ପ୍ଲାନିଂ କରିଥିବେ, କେତେ କିଏ ଘର ବନେଇବାର ପ୍ଲାନିଂ କରିଥିବେ। କରିଛନ୍ତି ନା? ମୁଁ ବି କରିଛି। ମୁଁ ଭାବୁଛି ଗୋଟେ ବଡ ଘରଟେ କିଣିଦେବି, ଆଉ ଚିକଚିକିଆ ଘରଟେ ପୁରା କିଣିଦେବି। ଇଏ କ'ଣ ଗୋଟେ ସୁନ୍ଦରିଆ ଘରଟେ ଦେଖାହଉଛି, ଏଇଟା କାରେ? ଆଇଓ, ଇଏ ପରେ ତ ପୁରା ନୂଆ କୋଠା ଭଳିଆ ଲାଗୁଛି। ଇଏ ନିଶ୍ଚିନ୍ତ କୋଉ ବଡ଼ ନୋକିଆ ଉଜ୍ଜଗିଆ ଲୋକିଆଟାର ହେଇଥିବ। ଦେଖିବା କୋଉ ଭାଗ୍ୟଶାଳୀ ଲୋକର ଏ ଘରଟା ହେ। ଏ ବାପ, ଏଠି କ'ଣ ଖାଲି ମ୍ୟାଡ଼ମ୍ ଗୁଡ଼ା ବସିଛନ୍ତି? ଓହୋ, ମୁଁ ବେକାରଟାରେ କୋଉ ଲୋକଟା ଆଉ ଖୋଜେ? ଏଇଟା ତ ପୁରା ମାଇକିଣା ପିଲାଟା ବନେଇଛି ବୋଲି ଲାଗୁଛି। ଆଉ ଏ ମ୍ୟାଡ଼ମ୍ ଥାର୍ଟ ବାର୍ଟରୁ ଲାଗୁଛି ଇଏ ନିଶ୍ଚୟ କୋଉ ସରକାରୀ ଅଫିସର ବାବୁ ଆଣି ହେଇଥିବ। ଚାଲୁନାହାନ୍ତି ପଚାରିବା। ଇନଫର୍ମେସନ୍ ଥିଲା ଯେ ପୁରୀର ଅଙ୍ଗନବାଡ଼ି ସନ୍ଧ୍ୟାରାଣୀ ଭଟ୍ଟ ସେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏବଂ ସେଥିପାଇଁ ଗତକାଲି ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ତରଫରୁ ତାଙ୍କ ଘର ସମେତ 7 ଜାଗାରେ ରେଡ୍ ହେଇଥିଲା। ଏବଂ ରେଡ୍ ହେଲା ପରେ ବର୍ତ୍ତମାନ ଆମେ ଯାହା କାଲକୁଲେସନ୍ କରିଛୁ, ତାଙ୍କର ଏପର୍ଯ୍ୟନ୍ତ 1,24,18,991 ଟଙ୍କାର ସମ୍ପତ୍ତି ବାହାରିଛି, ଯାହାକୁ ଆମେ ସେ କୌଣସି ପ୍ରକାର ତାକୁ ସଠିକ୍ ଭାବେ ତଥ୍ୟ ଦେଇପାରୁନାହାନ୍ତି। ଅଇଓ, କ'ଣ କହିଲେ ଆପଣ? ଇଏ କ'ଣ ଅଣ୍ଡା ଦବା ଦିଦି, ମାନେ ଅଙ୍ଗନବାଡ଼ି ଦିଦି, ତାହିଁରେ ପୁଣି ପର୍ମାନେଣ୍ଟ ହେଇନାହାନ୍ତି, ଟେମ୍ପରାରୀ ଅଛନ୍ତି। ଇଲୋ ବୋଉ, କେଡ଼େ କଥା ଲୋ ବୋପା, ମାନିଗଲି ହେ ଦିଦି ତମକୁ, କ'ଣ ଅଣ୍ଡା ଦଉ ଦଉ ଏତେ କାଣ୍ଡ କାରଖାନା କରିଦେଲଣି ନା ଦିପଟ? ସବୁବେଳେ ବେକାର କଥା ଖାଲି କହୁଛି। ଆରେ ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ଆପଣମାନଙ୍କର ଦେହ କ'ଣ ପାଇଁ ସହିଲାନି? ଓ ଅତି ଗୋଟେ ହିଂସିକା ଗୁଡ଼ାକ, ହେଲେ ତାଙ୍କର ଘର ଦ୍ୱାର ହେଇଛି, ତାଙ୍କେ ଫ୍ୟାକ୍ଟ୍ରି କରିଛନ୍ତି, ତାଙ୍କେ ଜାଗା କିଣିଛନ୍ତି, ତମର କ'ଣ ଯାଇଛି? ତମେ କ'ଣ ପାଇଁ ତାଙ୍କ ଘରେ ଭିଜିଲାନ୍ସ ପସେଇଦେଲ? ସମ୍ପତ୍ତି ମୁଁ ନିଜେ ବିଜନେସ୍ କରୁଥିଲି, ଆଉ ତ ମୋର ଇନକମ୍ ସୋର୍ସ ଅଲଗା ପ୍ରକାର ଥିଲା, ସେଇଟା ତ ଇନକମ୍ ମୁଁ ବିଜନେସ୍ କରୁଥିଲି, ମୋର ବିଜନେସ୍ ଚାଲିଥିଲା, ମୋର ବିଭିନ୍ନ କମ୍ପାନୀର ସବୁ ପ୍ରଡକ୍ଟ ଆଣିକି ମୁଁ ବିଜନେସ୍ କରୁଥିଲି। ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଜିନିଷଟା ହେଇଛି ଯେ ଯାହା ସେଠି କାର୍ଯ୍ୟକଳାପ ସବୁ ହେଉଥିଲା ସବୁ କେବଳ କାଗଜପତ୍ରରେ ଦର୍ପଣ ଭୁଲ ଥିଲା, କିନ୍ତୁ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭୁଲ ହେଉଥିଲା। ଆଗରୁ ଯେହେତୁ ମୋତେ ଅଫିସର ମାନେ ଚପେଇକି ରଖିଥିଲେ, କିଛି ତଳସ୍ତର ଅଫିସର ମାନେ, ମୁଁ ଯେହେତୁ ତାଙ୍କ କଷ୍ଟରେ ଚାକିରି କରୁଛି, ମୋତେ ହଇରାଣ କରିବେ। କ'ଣ ବେପାର କରୁଛନ୍ତି? ଇଲୋ ମା ଲୋ, କହିଲେଣି ପୁଣି ଛତୁଆ ବେପାର, କିସ କହିବ? ଅଙ୍ଗନବାଡି ଦିଦି ତାଇଁରେ ଛତୁଆ ବେପାର, ଇଲୋ ମା ଲୋ ପୁରା ଖେଳ କରିଦେଇଛନ୍ତି ଆଉ। ଆଜ୍ଞା, ଗୋଟେ ଜାଗା ନାହିଁ, ପୁରା 7-7 ଜାଗା ଚଢ଼ଉ କରିଦେଇଛନ୍ତି, ଇଏ ତ ପୁରା ଏଡ଼ିଆ ମାଡ଼ି ବସି ବସିଛନ୍ତି ଆଉ, ସବୁ ତ ତାଙ୍କର। ଆଇଓ, କେଡ଼େ ସୁନ୍ଦର କୋଠାଟା ହେଇଥିଲ, ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ, ପୁରା ଥାକ ସାଜିକି ଆକାଶରେ ନାଗିଯିବ ଏଇଟା କୋଠାଟା ହେଇଛି। ଇଲୋ ମା ଲୋ, ଆମକୁ ତ ଗୋଟେ ବଖରା ଘର କରିବାକୁ ପଇସା ଅଣ୍ଟୁନି, ଏଡ଼େ ସୁନ୍ଦର ଘର କରିଛନ୍ତି, କେତେ ପଇସା ଖର୍ଚ୍ଚ ହେଇଥିବ ଏ କୋଠା ଗୁଡ଼ାକ? ଦିଦି କେମିତି କଲେ ହେ, ଇଏ ମୋଟା ଆକାରରେ ତ ଧନ ଲାଗିଥିବ। ଆଇଓ, ମୋ ମୁଣ୍ଡ ଗୋଟେ କଥା ମାରିବାର, ଏ ଦିଦି ଯୋଉ ଏତେ ବାଟ ଯାଇଛନ୍ତି, ଇଏ କ'ଣ ଦିନକ ଭିତରେ ପଳେଇଥିବେ ନା ରାତିକ ଭିତରେ ପଳେଇଥିବେ? କେତେ କାଗଜ କଲମରେ ସାଇନ ହେଇଥିବ, କେତେ ଇଷ୍ଟାମ୍ପ ବାଜିଥିବ, କେତେ ବଡ ବଡ ଆଜ୍ଞା ସେ ଏସି ରୁମ୍ରେ ବସିକି ସାଇନ ମାରିଥିବେ, ଆଉ ଇଏ ଗୋଟେ ଆଜ୍ଞା ବି କରୁନଥିବେ, ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଆଜ୍ଞା କରି କରି ଯାଇଥିବେ। ଆଜି କ'ଣ ଏମିତି ହେଇଗଲା ହେ? ଏତେ ଦିନ ତ ଭଲରେ ଚାଲିଥିଲା, ଦିଦି ଅଣ୍ଡା ଦଉଥିଲେ, ଛତୁଆ ଦଉଥିଲେ, ନିଜ ଘର ବନଉଥିଲେ, ଜମି ବାଡ଼ି କିଣୁଥିଲେ, ଆଜି କ'ଣ ହେଇଗଲା? ବର୍ତ୍ତମାନ ଆମେ ଯାହା କାଲକୁଲେସନ୍ କରିଛୁ, ତାଙ୍କର ଏପର୍ଯ୍ୟନ୍ତ 1,24,18,991 ଟଙ୍କାର ସମ୍ପତ୍ତି ବାହାରିଛି, ଯାହାକୁ ଆମେ ସେ କୌଣସି ପ୍ରକାର ତାକୁ ସଠିକ୍ ଭାବେ ତଥ୍ୟ ଦେଇପାରୁନାହାନ୍ତି। ତା ଭିତରେ ତାଙ୍କର ପୁରୀରେ ଗୋଟେ 3 କୋଠା ଏବଂ ଆଉ 2 ଘର ଏବଂ ତାଙ୍କର ଗୋଟେ ଛତା କାରଖାନା ମଧ୍ୟ ତା ଭିତରେ ଆମେ ପାଇଛୁ। ମୋତେ ବୁଝା ପଡ଼ୁଛି ଏଇ ଯେଉଁ ପରିସ୍ଥିତିରେ ଆଜି ହବାର ନାହିଁ କିଏ,
ସମାନେ ଏଡ଼ାଡ଼ି ଅଲଗା ଘଟଣା ଯୋଗୁଁ ହେଇଛି। ମାନେ ମୁଁ କହିବା କଥା, ଯେଉଁ ଆମର ମ୍ୟାଡ଼ାମ୍ ନାହାନ୍ତି କି ଅଣ୍ଡା ଦିଆ ମ୍ୟାଡ଼ାମ୍, ଓହୋ ସରି ଭୁଲ କରିଦେଲି, ଏ ଯେଉଁ ଆମର ଅଙ୍ଗନବାଡ଼ି ଦିଦି ମ, ସିଏ ଯେଉଁ କାଣ୍ଡ କାରଖାନା ସବୁ କରୁଥିଲେ, ଯେଉଁଠୁ ସବୁ ପଇସା ଇନକମ୍ କରୁଥିଲେ, ମାନେ ଭୁଲ ଭାଲ ଉପାୟରେ ବା ତାହିଁରେ ଯେଉଁମାନଙ୍କୁ ସବୁ ଟଙ୍କା ପଇସା ଦେଇଦେଇକି ତ କରୁଥିବେ। ଏଠି ତ ସେ ମ୍ୟାଡ଼ାମ୍ ମୁହଁରେ କହୁଛନ୍ତି ପିସି ଚାଲିଥିଲା, ପିସି ଚାଲିଥିଲା। ହଁ, ସେ ପିସିରେ କେଉଁଠୁ କାରବାରରେ କେଉଁଠୁ କାହାର ବୋଧେ ଟିକେ ପାନରୁ ଚୂନ ଖସି ଯାଇଛି, ତାହିଁରେ ତାର ଟେନସନ୍ ବଢ଼ିଯାଇଛି ଆଉ ଡାଇରେକ୍ଟ ଦିଦିଙ୍କ ଘରେ ଭିଜିଲାନ୍ସ। ମୁଣ୍ଡ ପୁରା ଖରାପ ହେଇଯାଉଛି। ଗୋଟେ କଥା କହିନି ଆଜ୍ଞା, ଏଇଠି ଯୋଉ ଛୋଟ ଛୋଟ କେରାଣ୍ଡି ମାରିଲେ କିଅଣ ହବ, ତମେ କିଅଣ ଆଗରୁ ଜାଣିନଥିଲ, ଆଜି ତମକୁ ଜଣା ପଡ଼ିଲା। ଏ କେରାଣ୍ଡି ମାରନି, କୋଉଠି ତିମି ଫିମି ବୁଲୁଛନ୍ତି, ଛାଡ଼ ତିମି ତମେ ତ କେବେ ଧରିପାରିବନି, ଛାଡ଼ିଦିଅ ତମ ସେଟା, ତମର ବସ କି ବାତ ନାହିଁ। ତୁ ଗୋଟେ କାମ କର, ଏ ଯୋଉ ରୋହି ଭାକୁର ତାହିଁରେ ସିଙ୍କିଆ ଗୋଟେ ଏକା ଧର, ଲୋକ ମାନିଏ ତମେ ପୁରା ବେଶୀ ପୁରା କାଢୁଆ କାମଟା ଏକା କରିଛ, ଇନ୍ତିଆ କାମ କରନି, ଲୋକ ହସୁଛନ୍ତି ତମ ଉପରେ। ସେ ଜଣେ ଅଙ୍ଗନବାଡ଼ି କର୍ମୀ ହେଇକି କେମିତି ଏତେ ସମ୍ପତ୍ତିର ଅଧିକାରୀ ହେଲେ, ସରକାରୀ କର୍ମଚାରୀ ହିସାବରେ ସେ କେମିତି ଇନଭଲ୍ଭ ହେଲେ ବିଜନେସ୍ରେ ବୋଲିକି, ଏବଂ ଆମେ ମଧ୍ୟ ସେ ଦିଗ ଦେଖିବୁ ଯେ ସେ ଯେଉଁ ଛତୁଆ କରିଛନ୍ତି ସେଟା ସ୍କୁଲକୁ ଦିଆହେଉଛି ନା ସେ କେମିତି, ଆଉ ସେଟା କେଉଁ ମାଧ୍ୟମରେ ଦିଆହେଉଛି ଏବଂ କାହିଁକି ଦିଆହେଉଛି, ସେଗୁଡ଼ା ସବୁ ଧୀରେ ଧୀରେ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ ତାକୁ। ଆଏ ପୂର୍ବରୁ ଆମର ଶିକ୍ଷାମନ୍ତ୍ରୀ କିଅଣ ପାଠ ପାଠ ପଢ଼ାକୁ ନେଇ କେତେ ହଙ୍ଗାମା ହେଇଛି ଯେ ସେ ହଙ୍ଗାମା ଏପର୍ଯ୍ୟନ୍ତ ଥମିନି, ପୁଣି ଆପଣ ଗୋଟେ ଶିକ୍ଷା ଜାଗାରେ ଥାଇକି ସେ ଯେଉଁଟା ବି ହଉ ଆକା, ଆପଣଙ୍କର ପରମାନେଣ୍ଟ ହେଇଥାଉ ୟା ନ ହେଇଥାଉ, ଯେଉଁଟା ବି ହେଇଥାଉ, ସେଇ ପରିସ୍ଥିତିରେ ଯେଉଁ କାଣ୍ଡ କାରଖାନା ଆପଣଙ୍କ ଉପରକୁ ଆଙ୍ଗୁଠି ଉଠୁଛି, ଏଇଟା ଜମା ଭଲ ଲାଗୁନି। ଲୋକମାନେ କହୁଛନ୍ତି ଶିକ୍ଷାକୁ ନେଇ ଆପଣମାନେ ପୁରା ବିଜନେସ୍ ଷ୍ଟାର୍ଟ କରିଦେଲେଣି, କହୁଛନ୍ତି କ'ଣ, ପୁରା ତ ପ୍ରୁଭ୍ କରିଦେଉଛନ୍ତି ଆପଣ। ଆଉ ଭଗବାନ କରନ୍ତୁ ନୂଆ ବର୍ଷରେ ଟିକେ ସଦୁବୁଦ୍ଧି ମୁଣ୍ଡକୁ ଆସୁ, ଟିକେ ସୁଧୁରି ଯାଅ, ହେଁ ବଦଳି ଯାଅ, ଭଲ ମଣିଷ ହେଇଯାଅ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ମୁଁ ଏବେ ଯାଉଛି ଆଜ୍ଞା, ନମସ୍କାର।